ନମ୍ବର ଇଏ କ'ଣ ସବୁ ଓଲଟା ପାଲଟା ହେଇଗଲା। ମୁଁ ଗୋଟେ କବିତା ପୁରା ବନେଇ ଦେଇଥିଲି, ଏ ଆଣ୍ଟି କ୍ଲାଇମେକ୍ସ ହେଇଗଲା। ମୋର କବିତା ଥିଲା ଇଏ ଦୁଇଜଣ ହଉଛନ୍ତି ଲାଲପାନ ବିବି, କରନ୍ତି ପ୍ରେମର ଦାବି, ମତେ ଲାଗୁଛି ଆଙ୍କ ପାଖରେ ଅଛି ପ୍ରେମ ତାଲାର ଚାବି। ଇଏ କିନ୍ତୁ ଓଲଟା ପଲଟା ସବୁ ହେଇଗଲା। ଦୋଦୋ ଲଡ୍ଡୁ ଖାଇବା ଯୋଉ କଥା, ସେ କେତେବେଳେ ଲଡ୍ଡୁଟା ପୁଟା ମାନେ ଛିଣ୍ଡି ଗଲା। ନାଇଁ ମୁଁ ଓଭିୟସ୍ଲି ମୁଁ ମାନେ ସବୁବେଳେ ଚାହେଁ ହେଉଛି ଭାଇ ହେଇକି ରହିବା ପାଇଁ, ବୁଝିପାରିବ ଯେଉଁଟା କରିଛନ୍ତି ସେଇଟା ହେଉଛି ବହୁତ ବଢ଼ିଆ କରିଛନ୍ତି। ତମେ ଦୁଇ ଜଣ ବହୁତ କଷ୍ଟ୍ୟୁମ୍ ତମର ଏତେ ସୁନ୍ଦର, ଆଉ ତମେ ଦୁଇ ଜଣ ସୁନ୍ଦର ଦେଖାହଉଛ, ଆଉ ଆଇଟମ୍ଟାକୁ ବହୁତ ଫାଷ୍ଟ ଥିବାରୁ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଅଲ୍ ଦି ବେଷ୍ଟ। ମତେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ଶୁଭୁଛି, କ'ଣ କହିଲ? ଭାଇ ତତେ ଆଜି ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମାନେ ସେ ଗୀତ ସହିତ ମତେ ମାନେ ଦୁଃଖରେ ଶୁଭୁଛି ଆକ୍ଚୁଆଲି, ମାନେ ଗୀତଟା ମାନେ ଏଇଟା ଖୁସି ଗୀତଟା ମାନେ ସ୍ଲୋ ମୋସନ, ଏଇଟା ପୁରା ସ୍ଲୋ। ଭାଇ ତତେ ଆଜି ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମାନେ ଲାଷ୍ଟଟା କ'ଣ କହିଲ? ପଦିଏ ଟାଣ, ବନ୍ଧା ହେଲା ଲାଷ୍ଟ, ବନ୍ଧା ହେଲା ଲାଷ୍ଟ କହୁ। କିନ୍ତୁ ଏଇଠି ଗୋଟେ ଅଲଗା ପ୍ରକାର ବ୍ୟତିକ୍ରମ ଦେଖାଯାଉଛି, ମାନେ ମୋ କାନ ପାଖରେ କହୁଛନ୍ତି ଆମେ ଟିକେ ନାଚିବୁ। ହଁ ଆମେ ଟିକେ ଆମେ ଯୋଉ ଭାଇ ବନେଇଛୁ ବେଷ୍ଟ ବ୍ରଦର, ତାଙ୍କ ସହିତ ଟିକେ ଡ୍ୟାନ୍ସ କରିବୁ। ଆପଣ ବି ଆସନ୍ତୁ। ପରିବାର ମହାମୁକାବଲା ସିଜନ 5।